ସମ୍ବଲପୁର ନେ ବହୁତଟେ ପୁରୁଣା ଜାଗା ଅଛେ, ଯେନ୍ତାକି ବହୁତଟେ ପୁରୁଣା ଐତିହାସିକ ଜାଗା ମାନେ ବି ଅଛେ। ସେନ୍ତା ଆମର ସମ୍ବଲପୁର ନେ ବହୁତ ପୁରୁଣା ପୁରୁଣା ପଡ଼ା ମାନେ ବି ଅଛେ, ଯେନ୍ ଜାଗାରେ କି ବହୁତ ପୁରୁଖା ଲୋକମାନେ ବି ରହିସନ୍। ସେନ୍ତା ହଉଛେ ସମ୍ବଲପୁରର କୁମ୍ଭାରପଡ଼ା, ଯେନ୍ଠାନେ କି ଆଗରୁ ବହୁତଟେ କୁମ୍ଭାର ପରିବାର ମାନେ ବସବାସ କରୁଥିଲେ। ପାଖାପାଖି ଇ ଜାଗାନେ ବହୁତଟେ ଖାଲି କୁମ୍ଭାର ହି ରହୁଥିଲେ, ସେଥିଲାଗି ତାର୍ ନାଁ କୁମ୍ଭାରପଡ଼ା। ତ ଗୋଟେ ପୁରୁଖା ମଉସା ଜଣେ ଅଛନ୍, ତାଙ୍କୁ ଇ ବାବଦେ ପଚାରିକରି ବୁଝମା। ମଉସା, ଆପଣ ପାଖାପାଖି କେତେ ବର୍ଷରୁ କୁମ୍ଭାରପଡ଼ାରେ ରହୁଛନ୍? ଇଟା ମୋର ତ ଜନ୍ମଦିନ ହେଉଛେ 39, ଆଉ ତାର ପହେଲାନୁ ଇଟା ପଡ଼ା ବସିଛେ। ଇ ପଡ଼ାଟା ପହେଲା ଆଗ ଥିଲା ନୂଆପଡ଼ା ଆଡ଼େ। ତ ସେନୁ ଆମର ଭାଟି ଭୁଟି ଯେତେବେଳେ ଜଳିଲା, ଭାଟିରୁ ଧୂଆଁ ବାହାରିଲା, ସେଥିଲାଗି ସେମାନେ ସେନୁ ଆମେ ତଡ଼ା ଖାଇଲୁ। ତଡ଼ା ଖାଇକରି ଆସିକରି ସରକାର ବାହାଦୁର ଆମକୁ ଇଆଡ଼େ ବସ ସ୍ଥାପନ କଲେ, ଆର୍ ବର୍ତ୍ତମାନ ଆମେ ଇନେ ରହୁଛୁଁ। ଆଉ ସର୍ବପ୍ରଥମେ କେତେ ଚକା ଚଲୁଥିଲା ମୁଇଁ ବି ନାଇଁ କହିପାରିବି ଠିକ୍ କରି, କିନ୍ତୁ ବର୍ତ୍ତମାନ 35 ଚକା ଆମର ଚଲବାର କଥା। କିନ୍ତୁ ପିଲାମାନେ ଆହୁରି ଚକା ପ୍ରତି ହେତି ଦୃଷ୍ଟି ନାଇଁ ଦେବାର, ଯେହେତୁ ଆମର ମାଟି ସାମାନ ବିକ୍ରି ବଟା ନାଇଁ ହେଇପାରବାର। ସେଥିପାଇଁ ସେଥିଲାଗି ଯେନ୍ ପୁରୁଣା କାଲିଆ ଲୋକମାନେ ଅଛନ୍ତି ବର୍ତ୍ତମାନ, ସେଇ ହିସାବରେ ଦେଖିଗଲେ ପଡ଼ାରେ କେବଳ ମାତ୍ର 5-6 ଚକା ଚାଲୁଛେ। ମଉସା, ଯେନ୍ ୱାସାଲ ଯେନ୍ ଜାଗାରେ ପୁଡ଼ା ପୁଡ଼ି କରାଯାଇସି, ପଡ଼ାରେ ଏବେ କେତେଟା ୱାସାଲ ଅଛି? ୱାସାଲ ବୋଇଲେ 1, 2, 3, 4, 5 ଅଛେ। ଆମ ୱାସାଲ ଅଛେ 5, କେବଳ ବର୍ଷା ଦିନ ଆମେ ୱାସାଲ ଭିତରେ ପୁଡ଼ାମସୁଁ, ଆଉ ଅନ୍ୟ ଦିନ ମାନକେ ଆମେ ବାହାରେ ପୁଡ଼ାସୁଁ। ଆଉ ଯଦି ମଉସା ଦେଖମା, ଏବେ ସିନେ 5-6 ଅଛେ, ଆଗରୁ ଯେହେତୁ କୁମ୍ଭାରପଡ଼ା ନାଁ ଅଛେ, ଆଗରୁ ପାଖାପାଖି କେତେଟା ଥିବ? ଆଗରୁ କମସେ କମ ମାନେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ୱାସାଲ ଥିଲା, ତ ସେଇ ହିସାବରେ 35 ଘର ଥିଲା, ତ ହେତକି ଥିବେଇ ଥିବା। ତାର ମାନେ ଗୋଟେ ଗୋଟେ ଘରେ 2-2 ବି ବର୍ଷା ଦିନ ଲାଗି ଗୋଟେ, ଆଉ ସେ ତାର ଖରାଦିନ ଲାଗି ଗୋଟେ, ତ ଯୁଡ଼େ ୱାସାଲ। ତ ସେଇ ହିସାବରେ ଦେଖବାର୍ ଗଲେ 70 ତ ହେବା। ଆଉ ମଉସା, ଯଦି ଦେଖମା ବେଲେ କୁମ୍ଭାର ଯେନ୍ ଗୋଟେ ପରମ୍ପରା ରହିଛେ, ମାଟି ପାତ୍ର ଜିନିଷ ସବୁବେଲେ ଶୁଦ୍ଧ କୁହାଯାଏସି, ସବୁ ପୂଜାପାଠରେ ବି ଲାଗ୍ସି, ହେଲେ ଏବେ ତାର ଚାହିଦା କାଣା ଦେଖୁଛନ୍? ତାର ଚାହିଦା ବେଲେ ଲୋକଙ୍କର ସୁରୁହା ମାଟି ସ୍ଥାନ ଉପରେ ଆଉ ନାଇଁ ନ, କେବଳ ପୂଜାପାଠରେ କିଏ ମାଟିର କଲସଟେ ତ କିଏ ମାଟିର ଦୀପଟେ ଏତିକି ନ। ଆଉ ଲୋକମାନେ ଆଗ ହାଣ୍ଡି ମାଠିଆରେ ଗଢ଼ା ରନ୍ଧାବଢ଼ା ବି ହଉଥିଲା, ଆଜିକାଲି ସବୁ ଘରେ ଘରେ ଡେକ୍ଚି, ତ ସେଇ ହିସାବରେ ଆମର ମାଟି ହାଣ୍ଡିର ବି ସୁରୁହାଟା କମିଯାଇଛି। ଯଦି ଆଗକେ ଦେଖମା, ଏଇ ପରମ୍ପରାକେ ବଜାୟ ରଖବାର ଲାଗି ଆଗକେ ଯେନ୍ ନୂଆ ଆପଣଙ୍କର ଯୁବପିଢ଼ିମାନେ ଯେନ୍ ଆସୁଛନ୍, କେତେ ଦୂର ତାକେ ବଞ୍ଚେଇକରି ରଖିପାରିବେ ବୋଲି? ସେ ହିସାବରେ ମୁଁ ସବୁ ପିଲାଙ୍କୁ କହୁଛେ, ଇଭିନ୍ ମୋର ପୁଅକୁ ବି କହୁଛେ, ଯେ ଭବିଷ୍ୟତରେ ଦିନେ ଏନ୍ତା ସମୟ ଆଇବା ଯେ ଲୋକ ଗୋଟେ ଦୀପ ଖୋଜିବାର ଲାଗି କାହିଁ ସୋନପୁର ବିନିକା ଯିବା, ତୁମମାନେ ଏସବୁ ବିଷୟ ଟିକେ ଚକା ଚଲେଇକରି ତୁମର ରୋଜଗାରଟା ଟିକେ ଶିକ୍ଷିତ ନାଇଁ କର, କିନ୍ତୁ ଶିକ୍ଷା କରିଥାଅ, ଯେନ୍ଟାକି ଭବିଷ୍ୟତରେ ତୁମକୁ କାମକେ ଆଇବା। ଆଉ ମଉସା, ଆପଣ ଯେହେତୁ ବହୁତ ପୁରୁଣା, 39 ଆପଣଙ୍କର ଜନ୍ମ, କାଣା କାଣା ଆଉ ଜାଣିଛନ୍? ଆଗରୁ କେନ୍ତା ଥିଲା, ଏବେ କାଣା ଚିତ୍ର ବଦଳି? ଆଗରୁ ଆମର ପଡ଼ାଟା ପୁରାପୁରି ସବୁଆଡ଼େ ଖାଲି ଥିଲା, ଆଉ ଯିଏ ଯେନ ଯେନ୍ଟା କିଏ ଭାଟି ଲଗାଉଥିଲୁ, କେନ ମାଟି କୁଡ଼ି କରି ଆଣୁଥିଲୁ, ଯାବତୀୟ ଜିନିଷ ହେଇପାରୁଥିଲା। କିନ୍ତୁ ବର୍ତ୍ତମାନ ଆଉ ଖୋଲା ଜାଗା ବୋଲିକରି କହିଲେ କିଛି ନାଇଁ ନ, ଆଉ ବାହାର ଲୋକ ଆସିକରି ଆମକୁ କ୍ୟାପଚର୍ କଲେ, ଆମରି ନିଜର ଲୋକ ସେମାନଙ୍କୁ ଡାକିକରି ଆଣିଲେ, ଆମେ କାହାକେ ଦୋଷ ଦେବା? ମଉସା, କୁମ୍ଭାରପଡ଼ା କହିଲେ ନାଁରୁ ଜଣାପଡ଼ୁଛେ ଯେ ଖାଲି କୁମ୍ଭାର ମାନେ ରହୁଥିବେ, ମାନେ ବାହାରିଆ ଲୋକ ଯିଏ ଗୋଟେ ଶୁଣବା ସେ ଭାବା ଯେ ନାଇଁ ଏଣ୍ଟ୍ରି କଲେ କି ପଡ଼ାକେ ସବୁ ଖାଲି ମାଟିର ଜିନିଷ ଥିବା, ହେଲେ ଏନ୍ତା ବହୁତ କମ୍ ଦେଖବାର୍ ଲାଗି ମିଳୁଛି। ଆଗରୁ କେନ୍ତା ଥିଲା ଏଇ ପଡ଼ା? ଆଗରୁ ପୁରାପୁରି ଆମେ କୁମ୍ଭାର ଲୋକ ପ୍ରତ୍ୟେକ ଘର ସାମ୍ନାଟି ଚକା ଥିବା, ଆଉ ଏ ମାଟି ସାମାନ ତିଆରି ହେଉଥିଲା ସବୁ, ସେତେବେଳେ ସବୁଆଡ଼େ କଲମ ଖୋଲା, ଏତେ ଘରଦ୍ୱାର ବି ନାଇଁ ଥାଇ ମୋର ଦେଖିଲାରେ। କିନ୍ତୁ ବର୍ତ୍ତମାନ ବାହାର ଲୋକ ଆସିକରି ଆମକୁ ଆମେ ଡିଗି କୁ କ୍ୟାପଚର୍ କରିଲେ, ଆଉ ସେମାନେ ରୁହାବସା କଲେ। ତାପରେ ଆଜିକାଲି ପିଲାମାନେ ଏସବୁ ଜିନିଷ ନାଇଁ ଚଲବାର ହେତୁ ସେମାନେ ଭିନ୍ନ ଭିନ୍ନ କାମ ବୁତା କଲା, କିଏ କର୍ଣ୍ଣି ଧରଲା, ତ କିଏ କେନ୍ ଅଫିସରେ ପାଇଗଲା, ତ କିଏ ଆଉ ବିଜନେସ୍ ଧନ୍ଦା କରି ବସଲା, କିଏ ଶାଗ ମୁରି ଭାଜି ବସଲା। ଏଇ ତ ଏମିତି ପ୍ରକାରେ ଆମର ପରିବାର ଆମେ ଚଲେଇ ମେଣ୍ଟେନ୍ କରୁଛୁ। ଏବେ ସବୁ ଚେଞ୍ଜ ହେଇ ବସଲାନ, ମାଟି ଯେନ୍
କୁମ୍ଭାର ମାନଙ୍କର ଯେନ୍ ସବୁ କରସନ୍ ମାଟି ବି ଦରକାର ପଡ଼ସି, ତାପରେ ଆଉ ବି ବିଭିନ୍ନ ଜିନିଷ ସେ ସବୁ କେନ୍ତା ମାଟି ତ ମିଲବାର ନାହିଁ ଆର୍ ଯେନ୍ ମାଟି ଟିକେ ମିଳୁଛି କମସେ କମ୍ 8-10 miles ଗଲେ ଯାଇକରି ଏବେ ଆମେ ମହାନଦୀ ପାର ହେମୁ ସିଆଡ଼ୁ ଫେର 3-4 miles ଭିତରକେ ଢୁକମୁ ତେବେ ଯାଇକରି ଗୋଟେ ଡଲାଥି ଡଲେ ମାଟ ଆନମୁ ସେ ଡଲେ ମାଟ ତ ଆମର କିଛି କାମ କେ ନାଇଁ ଆସେ ଯଦି 5 dollar ମାଟ ନାଇଁ ହେବା ତ ଜଣେ ଲୋକ ସେତ୍କି ଦୂର ଯାଇକରି ମାଟି ଆଣବାରଟା ଆମ ଲାଗି ମହାକଷ୍ଟକର ହଏ। ମୋ ସାଙ୍ଗ ଇତିହାସ ଅଛେ ଯେ ପହିଲା ଦୁର୍ଗା ମୂର୍ତ୍ତି ବନା ହେଇଥିଲା କୁମ୍ଭାରପଡ଼ାରୁ, ସେଟା ବିଷୟରେ ଟିକେ ଦୁର୍ଗା ମୂର୍ତ୍ତି ସବା ପ୍ରଥମେ ଫାଷ୍ଟ ଆରମ୍ଭ ହେଲା ଯେତେବେଳେ କି ଆମର ଭାଇମାନେ ବା ଆମର ବଂଶଧରମାନେ ନୂଆପଡ଼ାରେ ଥିଲେ, ସାନସଡ଼କ ଯାହାକି ଆମେ କହୁଛୁ, ତ ସେନୁ ଆମର ପଡ଼ାର ଦୁର୍ଗା ମୂର୍ତ୍ତିଟା ସେନ ବସୁଥିଲା। ଦୀର୍ଘ ଦିନ ଧରିକରି ସେନ ବସିଲା ଆଉ 1957-58 ଆମେ କଲୁ ନାଇଁ, ଆମେ ତ ଗୋଟେ ପଡ଼ା ବାସିନ୍ଦା ହେଲୁ ଆଉ ଆମର ପଡ଼ାରେ ମନ୍ଦିର ବି ଆମେ କରିପାରିଲୁ, ଅଧା ଦରଭଙ୍ଗା ହେଇକରି ମନ୍ଦିର ବି ପଡ଼ିକରି ରହିଛେ ଅଛେ ବର୍ତ୍ତମାନ ତକ। ଆଉ ସେ ମନ୍ଦିରରେ ଆମେ ଆଜି ତକ ଦୁର୍ଗାଙ୍କର ପୂଜା ଆରମ୍ଭ କରୁଛୁଁ, ସବୁ ପୂଜାପାଠ ମନ୍ଦିରରେ କରୁଛୁଁ। ନିହାତି ଭାବେ ମହୁସା ଯେନ୍ତା ହିସାବରେ କରୁଥିଲେ, ସମ୍ବଲପୁର କୁମ୍ଭାର ପଡ଼ା ହେଉଛି ବହୁତ ସର୍ବପୁରାତନ ପଡ଼ା। ଆଗରୁ ଏଇ ପଡ଼ା ଏନ୍ତା ଥିଲା ଯେ ପଡ଼ାକେ ଜଣେ ଢୁକି ଆସିଲେ ଜାଣିଯିବା ଯେ ଇନେ ସବୁ କୁମ୍ଭାର ମାନଙ୍କର ବସତି ଅଛେ, ସବକର ଘର ସାମ୍ନାରେ ମାଟିର ଜିନିଷମାନେ ଥୁଆ ହେଇଥିସି। ହେଲେ ଯଦି ଦେଖମା ଏବେ ପୁରାପୁରି ଚିତ୍ର ବଦଲି ଯାଇଛେ, କେ ନେ ଦେଖମା ଯଦି କାଁ ଭାଁ ଗୋଟେ ଅଧେ ଘରେ କରାହେଉଛେ। ଆଗରୁ ଯେନ୍ତା ଥିଲା ମହୁସା କହୁଥିଲେ ୱା ସାଲ ଘରେ ଘରେ ଥିଲା, ହେଲେ ଏବେ ଦେଖମା ବେଲେ ହାତଗନ୍ତି 4-5 ଅଛେ, ଧୀରେ ଧୀରେ ଚିତ୍ର ବଦଲୁଛେ। ହେଲେ ଯଦି ଦେଖମା ବେଲେ ଏବେ ବି କୁମ୍ଭାର ମାନଙ୍କର ପରମ୍ପରା ବଞ୍ଚିକରି ରହିଛେ, ଏବେ ବି ସମସ୍ତେ ମାଟିର ଜିନିଷ ନିହାତି ଭାବେ ବ୍ୟବହାର କରିବାର କଥା। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଜିତ କର ସାଙ୍ଗେ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ।